नमस्कार दर्शक बंधु, स्वतंत्र उपस्थापना को आपन को स्वागत जनाउछि। मु जयेन्द्र, सेवा और त्यागर मूर्तिमंत प्रतीक जातीय सेवा योजना 1969 मसीहा सेप्टेम्बर 24 अर्थात आज दिन में जातीय सेवा योजना प्रतिष्ठा करा जायतिला। 1969 रु 2022 गोटे लंबा यात्रा, आउ ए लंबा यात्रा रे भारत कोण अनुकोण रे पहुंच पारिछि जातीय सेवा योजना। ब्रह्मपुर विश्वविद्यालय अधीन जातीय सेवा योजना शाखा तरफ रु कोविड महामारी परे क्यों क्यों स्वतंत्र पदक्षेप सब ग्रहण करा जायछि, जातीय सेवा योजना रो स्थिति कोण एहा कुने देखंतु एक स्वतंत्र उपस्थापना। मानव सेवा ही माधव सेवा, यही उक्ति को सार्थक करिबा पई सारा भारत वर्षरे सेवा जोगाई आसुची जातीय सेवा योजना। एथिरु बात पड़िनी ब्रह्मपुर विश्वविद्यालय। ब्रह्मपुर विश्वविद्यालय जातीय सेवा योजना शाखा सक्रिय एवं निरंतर भावे समाज रो उन्नति पई कार्य करि आसुची। गोष्ठी मा सेवा माध्यमरे छात्र छात्री को अंशग्रहण करिबा सह छात्र छात्री को व्यक्तित्व एवं चरित्र गठन रे एहा बे सहायक होइथाय। शिक्षा माध्यम रे सेवार ज्वलंत उदाहरण जातीय सेवा योजना। ब्रह्मपुर विश्वविद्यालय NSS यूनिट कोविड महामारी पई सक्रिय कार्य करिवारे बाधा सृष्टि होइथिला। कोविड महामारी चली जिबा परे NSS यूनिट पक्षरु सेवा कार्य को त्वरान्वित करा जायथिला। अनेक सेवामूलक कार्य करि प्रशंसा भाजन होइ पारिछि NSS। शिक्षा रे समाज सेवा को एक स्वेच्छाकृत कार्य भाबे प्रचलन करबा को 1969 मसीहा सेप्टेम्बर 24 तारीख रे राष्ट्रीय सेवा योजना रो शुभारंभ होइथिला। गोष्ठी सेवा माध्यम रे छात्र छात्री को व्यक्तित्व रो विकास लक्ष्य नै आरंभ करा जेतबा एही योजना रो आदर्श हेउची मो पाई नुहे आपनको पाई। छात्र छात्री माने निज को बुझी गोष्ठी सह समानक संपर्क को जानिबा, समस्या को चिन्हट करिबा ओ तार समाधान करिबा, नेतृत्व और गणतांत्रिक चिंताधारा सृष्टि करिबा, जातीय सहति और सामाजिक एकता पाई कार्य करिबा एही योजनार मूल लक्ष्य अटे। गाढ़ नील नाली एवं धला रंग राष्ट्रीय सेवा योजनार सांकेतिक चिन्ह। प्रतिवर्ष सेप्टेम्बर 24 तारीख को राष्ट्रीय सेवा योजना दिवस भाव पालन करा जाय थाए। देशर समस्त विश्वविद्यालय और महाविद्यालय प्लस टू और प्लस थ्री छात्र छात्री एही योजना रे अंतर्भुक्त। भारत सरकार को युव कार्यक्रम और क्रीड़ा मंत्रालय अधीन रे जातीय सेवा योजना परिचालित होउछि। नुआ दिल्ली रे एही संस्थार मुख्य कार्यालय अवस्थित। विभिन्न राज्य सह संपर्क रक्षा लगी आंचलिक केन्द्रमान राज्य जातीय सेवा योजना प्रकोष्ठ तालीम केन्द्र को सहायता करि आसुची। राज्य प्रकोष्ठ विभिन्न विश्वविद्यालय और माध्यमिक शिक्षा परिषद अधीन रे थिबा महाविद्यालय जातीय सेवा योजना यूनिट को परिचालना करुची। जातीय सेवा योजनार लक्ष्य गुड़ी को पूरण करिबा पई दुईटी कार्यक्रम रहिची, जथा नियमित कार्यक्रम एवं स्वतंत्र सेवा शिविर। जातीय सेवा योजना रे अंशग्रहण करुथिबा छात्र छात्री माने प्रतिवर्ष 120 घंटा हिसाब रे 2 वर्ष रे 240 घंटा नियमित कार्य करिथांती। एही नियमित कार्यक्रम महाविद्यालय परिसर रे बा पोष्य ग्राम्य रे छुट्टी दिन मानक रे करा जायथाय। जातीय सेवा योजनार रूपरेख समय अनुसार परिवर्तन होइथाय। ब्रह्मपुर विश्वविद्यालय NSS यूनिट सेवार मूर्तिमंत प्रतीक। NSS यूनिट पक्षरु ब्रह्मपुर विश्वविद्यालय रे बहुबार रक्तदान शिविर आयोजन करा जायछि। एही शिविर माध्यम रे रक्तर अभाव अनेक मात्रा रे दूरीभूत होइ पारिछि। विश्वविद्यालयर छात्र छात्री एवं कर्मचारी माने आग्रह सहकारे रक्तदान करिछन्ति। ये जाति धर्म बोलिया
ସେହିପରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନିକଟସ୍ଥ ଅନ୍ତରବାଟିଆ ଗାଁକୁ ପୋଷ୍ୟ ଗ୍ରାମ୍ୟ ଭାବେ ଗ୍ରହଣ କରି ଗାଁରେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। କରୋନା ମହାମାରୀ ଉପରେ ଗ୍ରାମରେ ସଚେତନତା ସୃଷ୍ଟି କରାଯାଇଥିଲା। ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବ୍ୟବହାର ଉପରେ ସଚେତନ କରାଯାଇଥିଲା। ସ୍ୱାଧୀନତାର 75 ବର୍ଷ ଅବସରରେ ଆଜାଦି କା ଅମୃତ ମହୋତ୍ସବକୁ ଏନ୍ଏସ୍ଏସ୍ ୟୁନିଟ୍ ତରଫରୁ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ କର୍ମଚାରୀମାନେ ସାମିଲ ହୋଇ ସ୍ୱାଧୀନତାର ଗୌରବଜ୍ୱଳ ଇତିହାସକୁ ସ୍ମରଣ କରିଥିଲେ। ହର୍ ଘର୍ ତ୍ରିରଙ୍ଗା ଏବଂ ମାନବ ଶୃଙ୍ଖଳ ମାଧ୍ୟମରେ ଭାରତ ମାନଚିତ୍ର ସଭିଙ୍କୁ କରିଥିଲା ଆନମନା। କେବଳ ସେତିକି ନୁହେଁ, ରାଷ୍ଟ୍ରୀୟ ସେବା ଯୋଜନା ପକ୍ଷରୁ ଗୋପାଳପୁରରେ ସ୍ୱଚ୍ଛ ବେଳାଭୂମି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଅନେକ ବିଶିଷ୍ଟ ଅତିଥି ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ବେଳାଭୂମିକୁ ସ୍ୱଚ୍ଛ ରଖିବାକୁ ଆହ୍ୱାନ ଦେଇଥିଲେ। ଏତଦ୍ବ୍ୟତୀତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନ ରାଷ୍ଟ୍ରୀୟ ସେବା ଯୋଜନା ପକ୍ଷରୁ ବର୍ଷର ବିଭିନ୍ନ ସ୍ୱତନ୍ତ୍ର ଦିନରେ ଅନେକ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାବାନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ଜାତୀୟ ସେବା ଯୋଜନା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ସହ ବ୍ୟକ୍ତିତ୍ୱ ଏବଂ ଚରିତ୍ର ଗଠନ କରିବାରେ ବଳିଷ୍ଠ ଉଦ୍ୟମ କରିପାରିଛି। ସମାଜସେବା କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେଇଛି ଜାତୀୟ ସେବା ଯୋଜନା। ତେବେ ଜାତୀୟ ସେବା ଯୋଜନାରେ ସକ୍ରିୟ ଅଂଶଗ୍ରହଣ କରୁଥିବା ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀମାନେ କ'ଣ କୁହନ୍ତି, ଆସନ୍ତୁ ଶୁଣିବା। ଏନ୍ଏସ୍ଏସ୍କୁ ତ ମୁଁ ବ୍ରହ୍ମପୁର ୟୁନିଭର୍ସିଟି ଆସିବା ପରେ ହିଁ, ମାନେ ଆମର ଫାର୍ଷ୍ଟ ତ ମୁଁ ସବୁ ଆମ ସିନିୟର ଭାଇ ଭଉଣୀମାନଙ୍କର ଯାହା ସବୁ ଆକ୍ଟିଭିଟି ଦେଖିକି ମୁଁ ମୋଟିଭେଟ୍ ହେଲି। ତାପରେ ମୁଁ ଜଏନ୍ କଲି। ତା'ପରେ ଜଏନ୍ କଲା ପରେ ଆମର ୱାନ୍ ବାଇ ୱାନ୍ ଆମର ଗୋଟେ ପରେ ଗୋଟେ ଆକ୍ଟିଭିଟି ସବୁ ହେଇଛି, ଯେମିତିକି ଆଜି ବ୍ଲଡ୍ ଡୋନେସନ୍, ତା ପୂର୍ବରୁ ଗ୍ରୀନ୍ କମ୍ପସ୍, ତାପରେ ଆମେ ଗୋଟେ ଆମ ଆଡ଼ପ୍ଟେଡ଼୍ ଗାଁ ସେଠିକୁ ଯାଇକି ଆମେ ଆୱାରନେସ୍ ଫେଲାଉଥିଲୁ। ତାପରେ ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା, ଏନ୍ଏସ୍ଏସ୍ର ମେନ୍ ମୋଟୋ ହେଲା ନଟ୍ ମି ବଟ୍ ୟୁ। ସମାଜ ପାଇଁ କିଛି କରି ଆମକୁ ବି ବହୁତ ଭଲ ଲାଗୁଛି, ଆମର ପର୍ସନାଲିଟି ଡେଭଲପମେଣ୍ଟ ବି ହେଉଛି। କିନ୍ତୁ ଗ୍ରାଜୁଏସନ୍ ସମୟରୁ ଏନ୍ଏସ୍ଏସ୍ ବିଷୟରେ ଜାଣିଥିଲି, କିନ୍ତୁ ତାକୁ ମାନେ ଏକ୍ସପିରିଏନ୍ସ କରିବା ପାଇଁ ସେତିକି କିଛି ଏକ୍ସପୋଜର୍ ନଥିଲା ଗ୍ରାଜୁଏସନ୍ ସମୟରେ, ଯାହାକି ଗୋଟେ କଲେଜର ପରିଧି ମଧ୍ୟରେ ସୀମିତ ହୋଇଥିଲା। ଯେତେବେଳେ ବିଶ୍ୱବିଦ୍ୟାଳୟରେ ଜଏନ୍ କଲି, ଏନ୍ଏସ୍ଏସ୍ ଅଛି ବୋଲି ଜାଣିଲି, ମନରେ ବହୁତ ଖୁସି ଅନୁଭବ କଲି କ୍ୟାମ୍ପ ଭିତରେ।
ବିଭିନ୍ନ ପ୍ରକାର କ୍ୟାମ୍ପ କଲୁ, ଯେମିତିକି ଆମର ଏ ପାଖ ଆଡପ୍ଟ ଗାଁକୁ ଯାଇକିରି ସେମାନଙ୍କର ମାନେ ପରିବେଶ ସମସ୍ୟା ବିଷୟରେ, ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ସେମାନଙ୍କୁ ଆୱେର୍ କ୍ରିଏଟ୍ କଲୁ। ଏନ୍ଏସ୍ଏସ୍ରେ ମିଶି ମାନେ ମୋଟାମୋଟି ଭାବେ କହିବାକୁ ଗଲେ ବ୍ୟକ୍ତିତ୍ୱର ବହୁତ ବିକାଶ ଘଟିଛି, ଗୋଟେ ଲିଡରସିପ୍ କ୍ୱାଲିଟି ଆଉ ଗୋଟେ ହେଉଛି ସମାଜ ପାଇଁ କହିକିରି କିଛି କରିବାର ଆଶା ଆକାଂକ୍ଷା। ଏନ୍ଏସ୍ଏସ୍ର ମେନ୍ ଅବଜେକ୍ଟିଭ୍ ହେଉଛି ପର୍ସନାଲିଟି ଡେଭଲପମେଣ୍ଟ ଥ୍ରୁ କମ୍ୟୁନିଟି ସର୍ଭିସ। ଏଇଟା ଜଏନ୍ କଲା ପରେ ଫାର୍ଷ୍ଟ ଅଫ୍ ଅଲ୍ ଲିଡରସିପ୍ ସ୍କିଲ୍, ଯେଉଁଟାକି ଆଗରୁ ମୋତେ ଟିକିଏ ଡର ଲାଗୁଥିଲା ଅନ୍ୟମାନଙ୍କ ସାଙ୍ଗରେ ମିଶିକି କାମ କରିବା ପାଇଁ, ଏବେ ମୋତେ ଲିଡର୍ସ ହେବାର ମାନେ ସୁଯୋଗ ମିଳୁଛି, ଯେଉଁଟାକି ଏନ୍ଏସ୍ଏସ୍ ପାଇଁ ହିଁ ହେଇଛି। ଆଉ ଆମେ ଲିଡର୍ ହେଇକି ଗୋଟେ ଗାଁକୁ ଯାଉଛୁ, ନିଜ ପର୍ସନାଲିଟି ଡେଭଲପମେଣ୍ଟ ହେଉଛି କି ଯେତେବେଳେ ଆଗକୁ କଥା କହିବାର ଡର ଲାଗୁଥିଲା ଏବେ ଆଉ ସେଇଟା ଡର ଲାଗୁନାହିଁ। ପିଲାମାନେ ଏତେ ଆକ୍ଟିଭଲି ପାର୍ଟିସିପେଟ୍ କରୁନଥିଲେ, ବଟ୍ ଏବେ ଯଦି ଦେଖିବା ଭିସି ମ୍ୟାଡ଼ାମ୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ବହୁତ କୋପରେଟ୍ କରୁଛନ୍ତି। ଯାହା ବି ଫଙ୍କସନ୍ ଆମେ ଆରେଞ୍ଜ କରିବାକୁ ଚାହୁଁଛୁ ସେ ସାଙ୍ଗେ ସାଙ୍ଗେ ପରମିସନ୍ ଦେଉଛନ୍ତି। ଆଉ ତାପରେ ତ ବହୁତ ଧନ୍ୟବାଦ ଦେବି ମୁଁ ଜୟନ୍ ସାର୍ଙ୍କୁ, ଆମର ପ୍ରୋଗ୍ରାମ୍ କୋଡ଼ିନେଟର୍ଙ୍କୁ, ଆଉ ତାପରେ ଶକ୍ତି ସାର୍ଙ୍କୁ ବି ଦେବି, ସେମାନେ ଆକ୍ଟିଭଲି ଇନଭଲ୍ଭ ହେଉଛନ୍ତି ଆଉ ସବୁ କାମକୁ ନିଜେ ରହିକି ସେମାନେ ମାନେ ନିଜର ତତ୍ତ୍ୱାବଧାନରେ ସେମାନେ ପରିଚାଳନା କରୁଛନ୍ତି। ସୋସିଆଲ୍ ସର୍ଭିସ୍ ଗୋଟେ ସେକ୍ଟର୍ ଅଛି ଆଉ ପିଲାମାନେ ଏଥିରେ ସବୁବେଳେ ଲାଇକ୍ ନିଜେ ଗୋଟେ ୟଙ୍ଗ୍ ଜେନେରେସନ୍ ହିସାବରେ ସବୁବେଳେ ଇଚ୍ଛୁକ ଥାନ୍ତି, ବଟ୍ ଷ୍ଟିଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପରେ ଏନ୍ଏସ୍ଏସ୍ ବିଷୟରେ ଜାଣିଲା ପରେ, ଏନ୍ଏସ୍ଏସ୍ର ସବୁ କ୍ୟାମ୍ପସ୍ ହୁଏ, ଦେନ୍ ଏନ୍ଏସ୍ଏସ୍ର ଯାହା ଯାହା ବେନିଫିଟ୍ ସବୁ ଅଛି ସେସବୁ ଜାଣିଲା ପରେ, ବହୁତ ପିଲା ମୁଁ ଦେଖିଛି ଲାଇକ୍ ଆମର ତିନିଟା ୟୁନିଟ୍ରେ 300 ଭଲ୍ୟୁଣ୍ଟିୟର୍ସ ଅଛନ୍ତି ଆଣ୍ଡ ଆଇ ଅଲୱେଜ୍ ଫାଇଣ୍ଡ 150-170 ଭଲ୍ୟୁଣ୍ଟିୟର୍ସ ଇନ୍ ଇଚ୍ ପ୍ରୋଗ୍ରାମ୍। ତ ସେଇଟା ପାଇଁ ମୁଁ କହିବି ଯେ ଏନ୍ଏସ୍ଏସ୍ର ମାନେ ବହୁତ ଆକ୍ଟିଭ୍ ହୋଇଯାଇଛନ୍ତି, ଆଉ ସେଇଟା ପାଇଁ ମୁଁ ମୋର ପ୍ରୋଗ୍ରାମ୍ କୋଡ଼ିନେଟର୍ ଜୟନ୍ତ କୁମାର ସାର୍ ଆଉ ଶକ୍ତି ସାର୍, ପ୍ରୋଗ୍ରାମ୍ ଅଫିସର ଶକ୍ତି ସାର୍, ଇକବାଲ ସାର୍ ଆଣ୍ଡ ଅଲିତା ମ୍ୟାମ୍ଙ୍କୁ ବହୁତ ଧନ୍ୟବାଦ କହିବାକୁ ଚାହୁଁଛି। ଆଉ ଭିସି ମ୍ୟାମ୍ର ବି ବହୁତ ସପୋର୍ଟ ମିଳୁଛି, ଦେନ୍ ଆଫ୍ଟର ଭିସି ମ୍ୟାମ୍ ଆମକୁ ସବୁ ମାନେ ପ୍ରୋଗ୍ରାମ୍ରେ ଆସିକି ଆଟେଣ୍ଡ ପର୍ସନାଲି ଆଟେଣ୍ଡ କରୁଛନ୍ତି। ପ୍ରି ଆର୍ଡି ଆର୍ଡିସି ସିଲେକ୍ସନ୍ରେ ବି ଆମେ ସବୁବେଳେ 20-25 ଭଲ୍ୟୁଣ୍ଟିୟର୍ ଦେଖୁଥିଲୁ, ଏଥର ଯେହେତୁ ସାର୍ମାନେ ଆକ୍ଟିଭ୍ ଅଛନ୍ତି ଆମକୁ 72 ଭଲ୍ୟୁଣ୍ଟିୟର୍ସ ଆସିଥିଲେ ସବୁ ଡିଷ୍ଟ୍ରିକ୍ଟରୁ। ତ ଏନ୍ଏସ୍ଏସ୍ର ଯେତିକି ଆକ୍ଟିଭିଟିସ୍ ଅଛି ସବୁରେ ଲାଷ୍ଟ 3 ଇୟର୍ସ ଅଫ୍ ମାନେ କରୋନା ପରଠୁ ଯେତିକି ଡର୍ମାଣ୍ଟ ହୋଇଯାଇଥିଲା ଏନ୍ଏସ୍ଏସ୍, ଏବେ ତ ବହୁତ ଆକ୍ଟିଭ୍ ହୋଇଯାଇଛି।